ଦିନକୁ ଦିନ ଜଙ୍ଗଲ ଦ୍ରୁତ ଅବକ୍ଷୟ ହେଉଥିବା ବେଳେ ଅନ୍ୟପଟେ ଜଙ୍ଗଲ ମାଫିଆଙ୍କ ଚୋରାକାଠ ଚଳାଣ ବନ ବିଭାଗର ନିଦ ହଜାଇ ଦେଉଛି। ଆଜି ସକାଳୁ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବନ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ତେବେ ଏହିପରି ଚୋରି ପ୍ରତ୍ୟେକ ଦିନ ହେଉଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଜାଗାରେ ଚଢ଼ାଉ କରି ବନ ବିଭାଗ ବାହା ବାହା ନେଉଥିବା ବେଳେ ଏତେ ସୁରକ୍ଷା ବଳୟ ଦେଇ ଲକ୍ଷାଧିକ ଟଙ୍କାର କାଠ ଗ୍ୟାରେଜକୁ ଆସୁଛି କିପରି? ସେହିପରି ବିଭିନ୍ନ ଜାଗାରେ ବଡ଼ି ନିର୍ମାଣ ଗ୍ୟାରେଜ ସହିତ ଫର୍ଣ୍ଣିଚର ଦୋକାନ ଖୋଲାମେଲା ହୋଇଥିବା ବେଳେ ସେଗୁଡ଼ିକରେ ମଧ୍ୟ ଛାପା ମାରିବା ପାଇଁ ସାଧାରଣରେ ଦାବି ହେଉଛି। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣି ରେଞ୍ଜ ଅଧୀନ ଟଙ୍ଗାବିଲାରେ ଥିବା 2-2 ଟ୍ରକ୍ ବଡ଼ି ନିର୍ମାଣ ଗ୍ୟାରେଜ ସକାଳୁ ସକାଳୁ ବନ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ 191 ସାଇଜ୍ ମୂଲ୍ୟବାନ ଶାଳପଟା ସହିତ 18 ରିମୁଳି ପଟା ବନ ବିଭାଗ ଜବତ କରିବା ସହ ରଣା ଓ ରଣା ଗ୍ୟାରେଜର ମ୍ୟାନେଜରକୁ ବନ ବିଭାଗ ଗିରଫ କରିଛି। ଏହି ଚଢ଼ାଉରେ କରଞ୍ଜିଆ ରେଞ୍ଜ ଅଧିକାରୀ, ଦୁଧିଆଣି ରେଞ୍ଜ ଅଧିକାରୀ ସମେତ ବନ ବିଭାଗର ବହୁ କର୍ମଚାରୀ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଉତ୍କଳ ଖବର।